ଡାକିଲା ଗଜ ବରଷକ ଥରେ ଆସିଛି ରଜ ଲୋ ଜେନି ହୁଆ ସଜବାଜ ରଜ ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ ଘରେ ଘରେ ଦେଖିବାକୁ ମିଳେ ପୋଡ଼ା ପିଠା ସହିତ ରଜପାନର ମଜା ତା ସହିତ ଗାଁର ଝିଅମାନଙ୍କ ଦୋଳି ଖେଳର ଉତ୍ସବ ଯିଏକି ଚଳିତ ବର୍ଷ କି କୋଭିଡ଼ କଟକଣା ଲାଗି ଏବେ ଚଳିତ ବର୍ଷର ରଜ ମଉଜ ମଉଳି ପଡ଼ିଛି ଅନେକ ଜାଗାରେ କୋଭିଡ଼ର କଟକଣା ମାନି ପାଳନ ହେଉଥିବା ବେଳେ ଅନ୍ୟ ଯେଉଁ ଯେଉଁ ପ୍ରକାରରେ ଧୁମଧାମ ଆକାରରେ ପାଳନ କରାଯାଏ ତାକୁ ଦେଖିବାକୁ ମିଳୁନାହିଁ। ଆମେ ଆସି ପହଞ୍ଚିଲୁ କି କଟକ ଜିଲ୍ଲା କଟକର ମାୟାଙ୍ଗା ବ୍ଲକର ଉମର ଗାଁରେ ଯେଉଁଠିକି ପ୍ରତିବର୍ଷ ରଜ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏହା ବହୁ ନିଡ଼ାମ୍ବର ଭାବରେ ପାଳନ କରାଯାଉଛି। ଏଲେକି ଆମେ ଅଛନ୍ତି ଆମ ସହିତ କିଛି ଅଛନ୍ତି ଗାଁର କିଛି କୁଆଁରୀ ଝିଅମାନେ ପଚାରି ବୁଝିବା ଚଳିତ ବର୍ଷର ଯେଉଁ ରଜ ଉତ୍ସବ ପାଳନ କରାଯାଉଛି କିପରି ଭାବରେ ସେମାନେ ଉତ୍ସବ ପାଳନ କରୁଛନ୍ତି କ'ଣ କହିବେ ଯେଉଁ ପ୍ରତିବର୍ଷ ରଜ କେଠି ପାଳନ ବହୁ ଆଗ୍ରହରେ ଧୁମଧାମରେ ପାଳନ କରାଯାଏ ଏବର୍ଷ କିପରି ଭାବରେ ପାଳନ କରୁଛନ୍ତି? ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ରଜ ସବୁ ବର୍ଷ ରଜ ଓଡ଼ିଶାର ଗୋଟେ ପର୍ବ ହୋଇଥାଏ ଯାହା ସବୁଆଡ଼େ ବହୁତ ଭାବରେ ପାଳନ କରାଯାଇଥାଏ ଆଉ ଆମ ଏପଟେ ଟିକେ ବହୁତ ଭାବରେ ପାଳନ କରାଯାଏ। ଏଇ ବର୍ଷ ଟିକେ କୋଭିଡ଼ କଟକଣା ପାଇଁ ଏତେ ବି ଠିକ୍ସେ ଭଲସେ ପାଳନ ହୋଇପାରୁନି। କୋଭିଡ଼ କଟକଣା ଭିତରେ ଯେମିତି ବି ପାଳନ ହେଉଛି ଠିକ୍ ଭାବରେ ପାଳନ ହେଉଛି। ଘରେ ଆମେ ସକାଳୁ ଆଗେ ଉଠି ଗାଧେଇ ପୋଡ଼ପିଠା ଖାଇ ଘରେ ମାଆ ପୋଡ଼ପିଠା କରିଥାନ୍ତି। ପୋଡ଼ପିଠା ଖାଇ ତାପରେ ଦୋଳି ଖେଳିବାକୁ ଆସିଥାଉ। ଦୋଳି ଖୁବ୍ ମଜା କରିଥାଉ। ଏ ବର୍ଷ ଟିକେ କୋଭିଡ଼ କଟକଣା ପାଇଁ ଏତେ ବି ଠିକ୍ସେ ହୋଇପାରୁନି ତଥାପି ବହୁତ ଭଲ ହୋଇଛି। ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ଆମେ କୋଭିଡ଼ କଟକଣା ମାନି ଦୋଳି ଖେଳୁଛୁ। ଶୁଣୁଥିଲେ କି ଯେମିତି ଯେଉଁ ରହିଛି ରଜ ଉତ୍ସବ ଚଳିତ ବର୍ଷର ରଜ ଉତ୍ସବ କୋଭିଡ଼ କଟକଣାରେ ପାଳିତ କରାଯାଉଛି ପଚାରି ବୁଝୁଥିଲି କହିବା କଥା କି ମାସ୍କ ଲଗାଇ ତା ସହିତ ସାମାଜିକ ଦୂରତା ରଖି କୋଭିଡ଼ କଟକଣାକୁ ପାଳନ କରୁଛନ୍ତି ତା ସହିତ ଆମ ସହିତ ଜଣେ ଦେଖୁଛନ୍ତି କି ଜଣେ ଦୋଳି ଖେଳୁଛନ୍ତି ଆସନ୍ତି ପଚାରି ବୁଝିବା କି କିଭଳି ଭାବରେ ଚଳିତ ବର୍ଷର ରଜକୁ ସେ ଉପଭୋଗ କରୁଛନ୍ତି। ଯେଉଁ କ'ଣ କହିବେ ଯେଉଁ ଚଳିତ ବର୍ଷ ରଜକୁ ପାଳନ କରାଯାଉଛି କିଭଳି ଭାବରେ ପାଳନ ମୋ ତରଫରୁ ମେନି ମେନି ରଜକୁ ଶୁଭେଚ୍ଛା। ତ ଆର ବର୍ଷ ଠାରୁ ତ ଆଗେ ଯେମିତି ରଜ ପାଳନ କରାଯାଉଥିଲା ବଟ୍ ଏବେ ତ ସେମିତି ହେଉନି ନା କୋଭିଡ଼ କଟକଣା ନାଗି ଆମେ ସାମାଜିକ ଦୂରତା ଅବଲମ୍ବନ କରୁଛୁ ମାସ୍କ ପିନ୍ଧୁଛୁ ସାନିଟାଇଜର କରିକି ତ ଦୋଳିରେ ଦୂରତା ଅବଲମ୍ବନ କରି ଆମେ ପ୍ରତିବର୍ଷ ଭଳି ଏ ବର୍ଷ ବି ଟିକେ ଦୋଳିକି ସେଲିବ୍ରେଟ ରଜକୁ ସେଲିବ୍ରେଟ କରୁଛୁ। ଟିକେ ଶୁଣୁଥିଲେ କି ଯେମିତି କହୁଥିଲେ କି ପ୍ରତିବର୍ଷ ଯେମିତି ରଜ ଧୁମଧାମରେ ପାଳନ କରନ୍ତି ଚଳିତ ବର୍ଷ କୋଭିଡ଼ କଟକଣାକୁ ମାନିକି ରଜ ଉତ୍ସବ ପାଳନ କରୁଛନ୍ତି। ମାଆଙ୍କାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ ସ୍ୱାଧିକାର ନ୍ୟୁଜ୍।